ବିଜେପିରୁ ଟିକେଟ୍ ମିଳିଲାନି ବୋଲି ଦଳ ଛାଡ଼ିବେ ଅରିନ୍ଦମ ଅନୁଭବ। ପୁଣି ବିଜେଡି ମୁହାଁ ଅନୁଭବ ଅରିନ୍ଦମ। ମନମୋହନଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ଦର୍ଶକ ବନ୍ଧୁ, ବିଜେପିରେ ମିଶିବା ଭୁଲ ହୋଇଗଲା, ଭକୁଆ ବନେଇଲା ବିଜେପି। ଅନୁଭବ ଅରିନ୍ଦମଙ୍କୁ ଆଡ଼ ଆଖିରେ ବି ଚାହିଁଲାନି, ସମୟକୁ ଅପେକ୍ଷା କଲେନି, ନିଜ ଇଚ୍ଛାରେ ନିଷ୍ପତ୍ତି ନେଲେ। ଏବେ ଘୁମୁରେଇ ଘୁମୁରେଇ କାନ୍ଦୁଛନ୍ତି ଅନୁଭବ ଆଉ ଅରିନ୍ଦମ। ହଁ ଆଜ୍ଞା, ଏଥର ସାଲେପୁରକୁ ଅରିନ୍ଦମଙ୍କୁ ମନା ହୋଇଥିବା ବେଳେ କଟକକୁ ଅନୁଭବକୁ ମନା। ଅର୍ଥାତ୍ ଏଇ ଦୁଇ ତାରକାଙ୍କୁ ବିଜେପି ବି ଦେଲାନି ଟିକେଟ, ଆଉ ଯାହାକୁ ନେଇ ଅନୁଭବ ଅରିନ୍ଦମ କହୁଛନ୍ତି ବିଜେପିରେ ମିଶିବା ଭୁଲ ହୋଇଗଲା। ସେଠି ତ ଦଳ କଣଠେସା କରୁଥିଲା, ଏଠି ତ ମୁହଁକୁ ବି ଚାହିଁଲେନି ବିଜେପି। ଗ୍ରହଣ କରିବେ ବୋଲି ଆଶା ରଖିଯାଇଥିଲୁ, ହେଲେ ଭକୁଆ ବନେଇଦେଲା ବିଜେପି ଦଳ। ଏବେ ଲାଗୁଛି ପୁଣି ସେ ପାଉଡର ବଳା ପ୍ରଫେସନକୁ ଯିବା ପାଇଁ ପଡ଼ିବ। ଏଇଠି କହି ରଖିବାକୁ ଚାହିଁବୁ ଯେ ସାଲେପୁରରୁ ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡ଼ିରେ ମିଶିଛନ୍ତି, ଆଉ ତାଙ୍କ ଜାଗାରେ ରହିବା ପାଇଁ ଆଶା ରଖି ବିଜେଡ଼ି ଛାଡ଼ି ବିଜେପିକୁ ଯାଇଥିଲେ ଅରିନ୍ଦମ ରାୟ। ହେଲେ ଯେଉଁ ଆଶା ନେଇ ଯାଇଥିଲେ ତାହା ମଉଳି ଯାଇଛି। ତଥାପି ଆଶା ଛାଡ଼ି ନାହାନ୍ତି ଅରିନ୍ଦମ, ବିଜେପି ପାଇଁ ସାଲେପୁରରେ କରୁଛନ୍ତି ପ୍ରଚାର। ସେପଟେ ଅନୁଭବଙ୍କ କଥା ନ କହିବା ଭଲ, ଅନୁଭବ କହିଛନ୍ତି ବିଜେଡ଼ି ଛାଡ଼ି ବିଜେପିରେ ମିଶିଲି, ହେଲେ ବିଜେପି ବିଜେଡ଼ି ଦୁହେଁ ମୋ ସହ ଗର୍ଦାରୀ କରିଛନ୍ତି। ବିଜେପି ଆଡ଼ ଆଖିରେ ଚାହିଁନଥିବା ବେଳେ ବିଜେଡ଼ି ମୋତେ ଛାଡ଼ି ବର୍ଷାଙ୍କୁ ଦେଇଛି ଜାଗା, ଯାହା ଆଦୌ ଭଲ କରିନି। ଏପରିକି ବିଜେପି ସମସ୍ତଙ୍କୁ ସ୍ୱାଗତ କରୁଥିବା ବେଳେ ଏଯାଏ ତାଙ୍କୁ ସ୍ୱାଗତ କରିନି ଯାହା ଲାଗୁଛି। ନା କଟକ ନା ସାଲେପୁର, କେଉଁଠି ବି ରହିଲେନି ଅନୁଭବ। ହେଲେ ଏବେ ଏହି ଦୁଇ ଷ୍ଟାରଙ୍କ ରାଜନୀତି କ୍ୟାରିୟର କୁଆଡ଼େ ଯିବ ବୋଲି ବେଶ ଚର୍ଚ୍ଚା ହେଉଛି, ନା ପୁଣି ଥରେ ବିଜେଡ଼ିରେ ମିଶିବେ ଏହି ଦୁଇ ଷ୍ଟାର। ବ୍ୟୁରୋ ରିପୋର୍ଟ କରି ଜାଣିଛୁ। ହ୍ୟାଲୋ, ପ୍ଲସ୍ ଟୁ ଏକ୍ଜାମିନେଟ୍ ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ସି ଗୁରୁକୁଳରେ ଯୋଗ ଦିଅନ୍ତୁ। ପ୍ଲସ୍ ଥ୍ରୀ ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।